ସ୍କ୍ରୋଲ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ମଜା ଆସିଯିବ। କାରଣ ଆଜି ଆମେ ଜାଣିବା ସନାତନ ଧର୍ମର ସବୁଠାରୁ ପବିତ୍ର ଏବଂ ରହସ୍ୟମୟ କାହାଣୀ ଗୋଟିଏ। ସନାତନ ଧର୍ମର ସୃଷ୍ଟିକର୍ତ୍ତା ତାଙ୍କ ନିଜ ଝିଅକୁ କିପରି ବିବାହ କଲେ। କୁହାଯାଏ ଯେତେବେଳେ ଭଗବାନ ବିଷ୍ଣୁଙ୍କ ନାଭି ପଦ୍ମରୁ ବ୍ରହ୍ମଦେବଙ୍କ ଜନ୍ମ ହେଲା, ତାଙ୍କୁ ସୃଷ୍ଟି କରିବାର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବ୍ରହ୍ମଦେବ ଦେଖିଲେ ଚାରିଆଡ଼େ କେବଳ ଅନ୍ଧକାର, କିଛି ନାହିଁ, ନା ଶବ୍ଦ, ନା ଜ୍ଞାନ, ନା ସୌନ୍ଦର୍ଯ୍ୟ। ସୃଷ୍ଟି କରିବା ପାଇଁ ଜ୍ଞାନ ଦରକାର। ବ୍ରହ୍ମା କୋଉ ଜ୍ଞାନ ଖୋଜୁଥିଲେ ମୁଁ ଜାଣିନାହିଁ। ଯଦି ଆପଣ ଜାଣିଥିବେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତେଣୁ ବ୍ରହ୍ମଦେବ କଠୋର ତପସ୍ୟା କଲେ, ଆଉ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ପରମ ବ୍ରହ୍ମଙ୍କ ଶକ୍ତିରେ ଜନ୍ମ ହେଲେ ଜଣେ ଦିବ୍ୟ କନ୍ୟା। ସେହି କନ୍ୟା ଥିଲେ ସରସ୍ୱତୀ। ସରସ୍ୱତୀର ହାତରେ ବୀଣା, ପୁସ୍ତକ ଏବଂ ମାଳା ଥିଲା। ସେ ଯେତେବେଳେ ବୀଣା ବଜାଇଲା, ସାରା ବ୍ରହ୍ମାଣ୍ଡରେ ସ୍ୱର ଗୁଞ୍ଜରିତ ହେଲା। ଯେତେବେଳେ ସେ କଥା କହିଲା, ଜ୍ଞାନର ନଦୀ ବହିଗଲା। ବ୍ରହ୍ମଦେବ ସରସ୍ୱତୀଙ୍କ ରୂପ ଏବଂ ଜ୍ଞାନ ଦେଖି ମୋହିତ ହୋଇଗଲେ। ନିଜକୁ ସମ୍ଭାଳି ନପାରି ସରସ୍ୱତୀ ଦେବୀଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଲେ, ଆଉ ସରସ୍ୱତୀ ଦେବୀ ମଧ୍ୟ ବ୍ରହ୍ମାଙ୍କ ପ୍ରସ୍ତାବକୁ ସ୍ୱୀକାର କରିନେଲେ। ଏହିପରି ଭାବେ ବ୍ରହ୍ମା ଏବଂ ସରସ୍ୱତୀଙ୍କର ମିଳନ ହେଇଥିଲା। ସେହିଠାରୁ ସୃଷ୍ଟି ହେଲା ସମ୍ପୂର୍ଣ୍ଣ ସନାତନ।